कौन ग्रह नहीं गए ना ବାଣ୍ଟି ଆଉ ଆପଣ ନଥିଲେ ଆମେ ନଥିଲେ ଏକା ସବୁ କାମ ହବ କହିଲେ ଆମେ ଥିଲେ କିଛି କାମ ହବନି। ନମସ୍କାର ବନ୍ଧୁମାନେ ଜୟ ଜଗନ୍ନାଥ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ମିଷ୍ଟର ବ୍ଲଗରକୁ। ତ ଆଜି ଆମେ କଥା ହେବା ଗଣେଶ ପୂଜା ବିଷୟରେ, ଯାହାକି ହିନ୍ଦୁ ଧର୍ମର ସବୁଠାରୁ ଶୁଭ ଓ ପବିତ୍ର ପର୍ବ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ହାଟମୁନିଗୁଡ଼ା ଠାରେ। ତ ଦେଖିପାରୁଥିବେ ହାଟମୁନିଡ଼ା କିପରି ସାଜସଜ୍ଜା କରାଯାଇଛି, ଲିଚୁମାଳ ଲାଗିଛି। ତ ଦେଖିଲେ ବହୁତ ସୁନ୍ଦର ଲାଗୁଛି, ଏହାକୁ ବହୁତ ଭଲ ଭାବେ କରୁଛନ୍ତି। ଆଉ ଏମାନେ ତାଙ୍କ ଟିମ୍ ଆଉ ଏଇଟା ହେଲା କେଉଁଦିନ କେଉଁ ପ୍ରୋଗ୍ରାମ ଅଛି ତାପରେ ସୂଚିତ କରୁଛନ୍ତି ସେମାନେ। ଗଣେଶ ପୂଜାର ମହତ୍ତ୍ୱ। ଗଣେଶ ପୂଜାକୁ ବିଦ୍ୟାର ଦେବତା ଓ ବିଘ୍ନ ବିନାଶକ ଭାବେ ପାଳନ କରାଯାଏ। ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଗଣେଶଙ୍କୁ ବନ୍ଦନାରୁ ଆରମ୍ଭ କରି ଏହି ପର୍ବରେ ଲୋକମାନେ ଘରେ, ମନ୍ଦିର, ସାମାଜିକ ସ୍ଥାନ, ସ୍କୁଲ ଆଦି ସେମାନେ ପୂଜା କରନ୍ତି। ଗଣେଶ ପୂଜା ଦିନେ ଲୋକମାନେ ପ୍ରଥମେ ଗଣେଶ ମୂର୍ତ୍ତିଙ୍କୁ ସଜାନ୍ତି, ତାପରେ ପୁଷ୍ପ, ଫଳ, ଲଡ଼ୁ, ମୋଦକ ଓ ଦୁବା ଜଳ ଦ୍ୱାରା ଅର୍ଚ୍ଚନା କରନ୍ତି। ମୋଦକ ହେଉଛି ଗଣେଶଙ୍କ ପ୍ରିୟ ଖାଦ୍ୟ ବା ନିବେଦନ। ତ ମୋଦକ ଅର୍ଥାତ୍ ଏଇଟା ହେଉଛି ଗୋଟେ ପ୍ରକାର ଲଡ଼ୁ ଜାତୀୟ ଖାଦ୍ୟ। ଆପଣମାନେ ତାକୁ ଭୁଲ ଅର୍ଥ ନିଅନ୍ତୁ ନାହିଁ। ମୋଦକ ହେଉଛି ଗୋଟେ ପ୍ରକାର ଲଡ଼ୁ ଜାତୀୟ ଖାଦ୍ୟ, ମନେ ରଖନ୍ତୁ। ଗଣେଶ ପୂଜା କେବଳ ଧାର୍ମିକ ପର୍ବ ନୁହେଁ, ଏହା ଲୋକମାନଙ୍କୁ ଏକତା, ଭାଇଚାରା, ସାଧୁ ଚିନ୍ତାର ସନ୍ଦେଶ ଦେଇଥାଏ ଏବଂ ସମସ୍ତଙ୍କୁ ଏକ କରିଥାଏ, ଯାହାଦ୍ୱାରା ସମସ୍ତେ ଏକ ହୁଅନ୍ତି। ଆପଣ ଏ ଲଡ଼ୁ ଦେଖିପାରୁଥିବେ, ଏ ଲଡ଼ୁ ପ୍ରାୟ 18 କିଲୋ ଲଡ଼ୁ ହେଇଛି ଏବଂ ଏଠାରେ 15 କିଲୋ ହାଇଟ୍ର ମୂର୍ତ୍ତି ବସା ହେଇଛି ଏଠାରେ। ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭ ମୋ ବିଘ୍ନ ବିନାଶାୟ ଗଣାଧିପତେ ନମଃ। ଏଠାରେ ଆପଣ ଦେଖିପାରୁଥିବେ କି ପ୍ରସାଦ କିପରି ବଣ୍ଟା ଯାଉଛି, ସମସ୍ତଙ୍କୁ ପ୍ରସାଦ ବଣ୍ଟା ଯାଉଛି ଏଠାରେ। Thanks for watching my video.